नमस्कार अर्गस अपडेट को स्वागत करचुमय प्रथमे हेडलाइंस पिचु कड़ारे पड़गले तीन जन पिला केन्दुझर बामेबारी कनकना गांव अघटन खेलखोलु पड़जा पर उद्धार कले ग्रामवासी ढेंकानाळरे राजनैतिक हिंसा बीच रास्तारे युवकंकु गोड़ाई गोड़ाई हाणिले घटनास्थळरे विकास नायकंक मृत्यु सरपंच जितिबा पार्थिंकर घनिष्ठ थिले विकास जयपुर में कांग्रेस कर्मी कार्तिक नाग को अपहरण पर गुली करा जायथिबा अभियोग टाउन थाना घेराव सह जातीय राजपथ 26 अवरोध धारणारे तारा प्रसाद बाहिनीपति उत्कल विश्वविद्यालय 4 नंबर छात्र निवास में उत्तेजना विलंबित रातिर हॉस्टल में पशि दुई गाड़ी पड़े दुर्गत हॉस्टल में अध्यापक को अटक रखिले छात्र छात्री नवनिर्वाचित सरपंच घर उपरक बोमामाड राजनैतिक आक्रोशरक्षी आक्रमण सरपंच जीवन रो मारिदे षड्यंत्र अभियोग घटनास्थल में गोविंदपुर पुलिस तदंत जाजपुर बड़सुआर निकट में खरस्रोतार सात जन बुड़ा घटना आउ जण मृतदेह उद्धार मृत्यु संख्या 6 को वृद्धि शुक्रवार गाधुवा बेले मंगलाघाट निकट में बुड़ जाते सात जन सबुठ लोकप्रिय नेता प्रधानमंत्री मोदी विश्वर श्रेष्ठ 13 लिडर एप्रुवाल रेटिंग चार्ट में सबुठ आगे मिली 77% रेटिंग आज विश्व पखाल दिवस जहाँ को नहीं विश्व में ओडिशार रही स्वतंत्र परिचय पखाल कंसा सांग को पिज कंचा लंका दिले मेंटी जाए ओडिया पुअर भोग ओडिशार इष्ट जगन्नाथों पाखे भी लगे टग तोराणी भोग बुलेटिन आरंभ करने बड़ खबर होली खेल पर राजनैतिक हिंसा घर भंगारुजा लुटपाट अभियोग कटक जिला बांकी बैदेश्वर थाना ठारु मात्र 4 किलोमीटर दूर से कालीपोई गांव राजनीतिक हिंसा पंचायत निर्वाचन को नहीं निर्वाचित समिति सभ्य समर्थक मान पक्षर प्रथमे कांग्रेस समर्थकों गांव में न पशिवाई धमक दि जाह बिजेडी समर्थक मैंने कांग्रेस समर्थकों गंडगोल करने फेरी आसी पंचायत चढ़ईबंद गांव में पहुंच उत्त्यक्त कांग्रेस समर्थक मैंने बिजेडी समर्थकों घर चारिपटे घेरी कार बाइक भंगारुजा करने सहित लुट उद्यम करते स्थानीय महिला मैंने निकटस्थ बैदेश्वर थाना को फोन माध्यम से जनते थानार कौन कर्मचारी शुणिन तीन घंटा विलंब में पुलिस पहुंचार अधिक क्षति घटी अभियोग कर क्षतिग्रस्त परिवार अभियुक्त मानंको धरिबा पुलिस विभिन्न स्थान में चढ़ाऊ जारी रखी पंचायत निर्वाचन पर पंचायत उत्तेजना लगि रही पुलिस जाणी सुधा से भली पदक्षेप आगुआ नहीं अप्रीतिकर परिस्थिति सृष्टि होता गांव लोके अभियोग कर गांव में उत्तेजना देखाई पुलिस फोर्स मुतयन अच्छा पूरा घटना सीसीटीवी कैद हो बाबद्र अधिक सूचना पाई हम सहित जोड़ी होती आम प्रतिनिधि कान्हू चरण बेहरा बांकी रो कान्हू वर्तमान पुलिस से तदंत केते दूर आगे घटना को नहीं देखो चिन्मयी एभली अभावनीय घटना गत काली जेतु होली थिला तो होली अपहरण समय अभावनीय घटना घटी जदि सूचना मुताबक आम जब कह पाखे जहाँ सूचना अच्छी तेज काली अपहरण समय होली खेल शेष हवा पर चढ़ईबंद ग्राम जो कांग्रेस कर्मी कांग्रेस कर्मी जिते कालीपोई पंचायत से अंचल को जाते हैं प्रथम बीजेडी कर्मी मैंने बीजेडी जो मैंने आगधाड़ी लोक थे सहित प्रथम बचसा करते पार्टी तुम आरंभ होता तेरे परवर्त समय कांग्रेस रही कर्मी मैंने जितेबाद गांव को फेरी आसते से चढ़ईबंद ग्राम से गोटे प्रकार जेहेतु होली निशाशक्त थे 150 रु 200 कांग्रेस कर्मी से जो गाँव में जो बीजेडी लोक थे बीजेडी परिवार थे ताकू एक प्रकार आक्रोश मन नहीं विभिन्न हाथ हथियार नहीं ठेंगा कहतु आपण फारसा कहतु आप सीसी कैमेर कहीदे चित्र देखी पारे कि भाव में पांचटी पर जहाँ सीसी कैमेर कहीदेज से आक्रोशित भाव गंडगोल करते आप कार कथा कहतु घर कथा कहतु देख चिन्मयी सबुठ गुरुत्वपूर्ण कथा हूँ बांके बदेश्वर थाना जो थाना ठार मात्र 4 किलोमीटर दूर से ये गाँव टी अवस्थित ये पंचायत अवस्थित जिते पर अभियोग कर परिवार
ଫୋନ କରିଥିଲେ ଫୋନ କରିବାର ବିଳମ୍ବିତ ତିନି ଘଣ୍ଟା ବିଳମ୍ବରେ ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା ସେତେବେଳେ ପ୍ରାୟ ଏଇ ଦୁର୍ବୃତ୍ତ ମାନେ ଏଇ ଯୋଉ କଂଗ୍ରେସ କର୍ମୀ ମାନେ ସେତେବେଳେ ଯୋଉଭଳି ଆତଙ୍କରାଜ କରିଥିଲେ ଭୟଭୀତ କରାଇଥିଲେ ଯାହା ବାସ୍ତବ ଚିତ୍ର ଯେ ଆମେ ଦେଖିଥିଲୁ ଯାହା ଚିତ୍ର କହିଦେଇଛି ନିଶ୍ଚିତ ଭାବରେ ଏକ ପ୍ରକାର ଯୋଉ ଦୃଶ୍ୟ ଏକ ଲୋମହର୍ଷଣକାରୀ ଦୃଶ୍ୟ କାହାର କଥା କୁହନ୍ତୁ ବିଭିନ୍ନ ମହିଳାମାନଙ୍କୁ ସେ ଘରର ମହିଳାମାନଙ୍କୁ ଭିଡ଼ା ଉଠା କରିବା ବାଡ଼େଇବା ଏବଂ ଗାଳିଗୁଲଜ କରିବା ଏବଂ ଚେନ୍ ଛଡ଼େଇ ନେବା ଯାହା ସେ ଅଭିଯୋଗ କରିଛନ୍ତି ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ପୋଲିସ ବିଳମ୍ବରେ ପହଞ୍ଚିବା ଦ୍ୱାରା ଏଭଳି ଘଟଣା ଘଟିଛି ଚିନ୍ମୟୀ ବହୁତ ବହୁତ ଧନ୍ୟବାଦ କାହ୍ନୁ ଚରଣ ଆପଣଙ୍କର ତମାମ ସୂଚନା ପାଇଁ କାହ୍ନୁ ଚରଣ ଆମ ପ୍ରତିନିଧି ବାଙ୍କୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜନୈତିକ ହିଂସାକୁ ନେଇକି ଅଧିକ ସୂଚନା ଦେଉଥିଲେ ବହୁତ ଲୋକ ଆସିକି ମୋର ସ୍ୱାମୀ ଖାଇ ବସିଥିଲେ ତାଙ୍କୁ ଜବରଦସ୍ତ ଭିଡ଼ିକି ଆଗ ଆଣିକି ତାଙ୍କୁ ବାଡ଼ିଆ ବାଡ଼ି କଲେ ତାଙ୍କ ବେକରେ ଫାରସା ଲଗେଇଲେ ଆମେ କହିବାରୁ ଆମକୁ ବି ବାଡ଼ିଆ ବାଡ଼ି କଲେ ବହୁତ ମାନେ ମରାମରି କରିକି ଚୁଟି ଫୁଟି ଘୋଷରା ଘୋଷରି କରିକି ଆଜ୍ଞା ଘରୁ ଦ୍ୱାରୁ ଭାଙ୍ଗିକି ଆଜ୍ଞା ଆମକୁ ଜବରଦସ୍ତ ଆମ ଜିନିଷପତ୍ର ସବୁ ନେଇଯାଇଛନ୍ତି ସେଆଡ଼ୁ ବାଡ଼େଇ ବାଡ଼େଇ ଆସିକି ବହୁ ପରିମାଣର ଲୋକ ଆଉ ଭଗବାନ ପ୍ରଧାନ କାହ୍ନୁ ସିଂ ଏମାନଙ୍କ ପ୍ରଲୋଭନରେ ଆଉ ସେ ଇଏ ବାଉରୀ ବନ୍ଧୁ ବେହେରା ଆଉ ବହୁ ଅସ୍ତ୍ରଶସ୍ତ୍ର ଧରି ଆସି ଘର ଆଜବେଷ୍ଟ ଭାଙ୍ଗି ଦୋକାନ ଭାଙ୍ଗି ସବୁ ସାମଗ୍ରୀ ବୋହି ନେଲେ ଫୋନ୍ କଲୁ ଯେ ଆଜ୍ଞା ପୋଲିସ ଆସିଲା ବେଳକୁ ଘଣ୍ଟେ ଦୁଇ ଘଣ୍ଟା ବିତିଗଲା ଦୁଇ ତିନି ଘଣ୍ଟା ବିତିଗଲା ପୋଲିସ ଆସିକି ଖାଲି ଦେଖିକି ପଳେଇଲେ ଆଉ ତାପରେ ଫୋର୍ସ ଆସିଲା ପରେ ଘରର ଇନକ୍ୱାରି ନେଲେ ସବୁ ଢେଙ୍କାନାଳରେ ନିର୍ବାଚନୀ ହିଂସା ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଓଡ଼ପଡ଼ା ବ୍ଲକ ମୋଟଗା ଗାଁରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ମୃତ ଯୁବକ ହେଉଛନ୍ତି ସେହି ଗାଁର ବାବାଜୀ ନାୟକଙ୍କ ପୁଅ ବିକାଶ ନାୟକ ଶନିବାର ରାତି ପ୍ରାୟ 9ଟାରେ ବିକାଶ କୁଟିରେ ଘରକୁ ଫେରୁଥିଲେ ଏହି ସମୟରେ ସେ ଗାଁର ପ୍ରକାଶ ପ୍ରଧାନ ତାଙ୍କୁ ଅଟକାଇଥିଲା ବିକାଶ କିଛି ବୁଝିବା ପୂର୍ବରୁ ପ୍ରକାଶ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ଚାଲିଥିଲା ଘଟଣାସ୍ଥଳରେ ବିକାଶର ମୃତ୍ୟୁ ହୋଇଥିଲା ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୋଳଯାତ୍ରା ବନ୍ଦ ରଖାଯିବା ସହ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ଚଳିତ ନିର୍ବାଚନ ଜିତିଥିବା ସରପଞ୍ଚଙ୍କ ନିକଟତମ ସହଯୋଗୀ ଥିଲେ ବିକାଶ ସେ ଆମର ଆଜ୍ଞା ଆଜି ଥିଲା ଆମର ଦୋଳଯାତ୍ରା ଦୁଇ ଦୋଳରେ ଆମର ଦୋଳଯାତ୍ରା ହୁଏ ଆମେ ଆମର ସମ୍ପୂର୍ଣ୍ଣ ସାଜସଜାରେ ସମସ୍ତେ ବ୍ୟସ୍ତ ଥିଲୁ ଦୋଳମଣ୍ଡପ ପାଖରେ କିଛି ପିଲା ଥିଲେ ଆମେ ଥିଲୁ ମଝିଦାଣ୍ଡ ସାହି ପାଖରେ ସେଠି ସେମାନେ ଆଗରୁ ପ୍ରି ପ୍ଲାନ୍ କରି ସେମାନେ ଜଗି ରହିଥିଲେ ଆମକୁ ତା ବିଷୟରେ କିଛି ସୂଚନା ନଥିଲା ଯେମିତି ବିକାଶ ନାୟକ ସେଇ ମଣ୍ଡପ ପାଖକୁ ଆସିଲା ସେମାନେ ତତ୍କ୍ଷଣାତ୍ ତାକୁ ଧରି ପକାଇଲେ ଏବଂ ଯିଏ ପ୍ରକାଶ ପ୍ରଧାନ ସେ ତାକୁ ହାଣିଦେଲା ଆଉ ଗୋଟେ ଧାରୁ ଆସ୍ତ ଧରିକି ତାକୁ ମୁଣ୍ଡକୁ ହାଣିଦେଲା ଆଉ ଯାହାଫଳରେ ତା'ର ସାର ଡେଥ୍ ହୋଇଗଲା ଏଥିରେ 15-20 ଜଣ ସେମାନେ ସମ୍ପୃକ୍ତ ରହିଛନ୍ତି ସେଇଟା କହିବାକୁ ଗଲେ ଏଇଟା ମେନଲି ଏବେ ଆମେ ସରପଞ୍ଚ ଜିତିଲୁ ଆଉ ସେମାନେ ହାରିଲା ପାର୍ଟି ଦ୍ୱିତୀୟତଃ ବିକାଶ ନାୟକ ସେ ଥିଲା ଆମର ୟୁନିଅନ୍ ମାଙ୍ଗିଲା ଲୁଙ୍ଗଟା ଏମ୍ପ୍ଲୟିଜ୍ ୟୁନିଅନ୍ର ପ୍ରେସିଡେଣ୍ଟ ଥିଲା ମୁଁ ନିଜେ ସେକ୍ରେଟେରୀ ଥିଲି ଆମେ ସେମାନେ କମ୍ପାନୀଟିକୁ ଠିକ୍ ଭାବରେ ଚଳାଇ ପାରୁନଥିଲେ କମ୍ପାନୀଟିକୁ ଲସ୍ କରି ବୁଡ଼େଇ ବସିଥିଲେ ଆମେ କମ୍ପାନୀଟିକୁ ବର୍ତ୍ତମାନ ଆମେ ସୁଚାରୁ ରୂପେ ଚଳାଇଲୁ ଗାଁଟିକୁ ମଧ୍ୟ ଦାୟିତ୍ୱ ଦୁଇ ଭାଇ ଯାକ ଆମେ ନେଇକି ଗାଁଟିକୁ ମଧ୍ୟ ବହୁତ ଡେଭଲପ୍ କଲୁ ଆଉ ଦ୍ୱିତୀୟତଃ ସେମାନେ ଏଇ ଇଲେକ୍ସନ୍ ଯେହେତୁ ହାରିଲେ ତାଙ୍କର ଆଉ କିଛି ଦବଦବା ରହିଲା ନାହିଁ ଏଇ ରାଗ ରଖିକି ସେ ମୋତେ ଏବଂ ତାକୁ ଟାର୍ଗେଟ୍ ରଖିଥିଲେ ଆଜି ସେମାନେ ତାଙ୍କର ଏଇ ଜିନିଷଟାରେ ସଫଳ ହୋଇପାରିଲେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଅଘଟଣ କନକନା ଗାଁ ରାସ୍ତା କାମ ଚାଲୁଥିବା ବେଳେ ପିଚୁ କଡ଼ାରେ ପଡ଼ିଗଲେ ତିନି ଜଣ ପିଲା ଗୁରୁତର ଅବସ୍ଥାରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି ସୂଚନା ଅନୁଯାୟୀ କନକନା ଗାଁ ରାସ୍ତା କାମ ଚାଲୁଥିବା ବେଳେ ଗତକାଲି ହୋଲି ପାଇଁ ରାସ୍ତା କାମ ବନ୍ଦ ଥିଲା ଆଜି ସକାଳୁ ରାସ୍ତା କଡ଼ରେ ଥିବା ପିଚୁ କଡ଼ାରେ କିଛି ପିଲା ଖେଳୁଥିବା ବେଳେ ପିଚୁ କଡ଼ା ଭିତରେ ପଡ଼ିଯାଇଥିଲେ ଏହା ଦେଖି ଲୋକମାନେ ଏକତ୍ର ହୋଇ ପିଲାମାନଙ୍କୁ ପିଚୁ କଡ଼ାରୁ ଉଦ୍ଧାର କରିଛନ୍ତି ଲୋକମାନେ ପିଲାଙ୍କ ଶରୀରରୁ ପିଚୁ ଛଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି କଟକ ମହାନଗର ନିଗମର 28 ନମ୍ବର ୱାର୍ଡରେ ଲୋକଙ୍କ ଭୋଟ ବର୍ଜନର ଚେତାବନୀ ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନତି ହେଉନଥିବା ଅଭିଯୋଗ କରି ଭୋଟ ବର୍ଜନ କରିବା ପାଇଁ ଲୋକେ ଚେତାବନୀ ଦେଇ ସମସ୍ତ ଦଳର ଲାଗିଥିବା ବ୍ୟାନର ପତାକା ଚିରି ରାସ୍ତାରେ ଫୋପାଡ଼ିଛନ୍ତି ଏ ବାବଦରେ ପୁରା ଖବର ଜାଣିବା ପାଇଁ ପୁରା ଅପଡେଟ୍ ଜାଣିବା ପାଇଁ ଆମ ସହିତ ଇମ୍ରାନ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଇମ୍ରାନ ବର୍ତ୍ତମାନ ଅଞ୍ଚଳରେ ଲୋକମାନେ କ'ଣ କହୁଛନ୍ତି ସେମାନଙ୍କ ଦାବି ପ୍ରଥମେ କ'ଣ
ଦେଖନ୍ତୁ ଚିନ୍ମୟ, ବର୍ତ୍ତମାନ ଯାହା ଆମ ସହିତ ପାଖରେ ଆସି ଖବର ପହଞ୍ଚିଥିଲା ଯେ କଟକ ମହାନଗର ନିଗମର 28 ନମ୍ବର ୱାର୍ଡ ସ୍ଥିତ ହଜାରୀ ଲାଇନ୍ ଅଞ୍ଚଳରେ ଲୋକମାନେ ଏଠି ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ ସଠିକ୍ ଭାବରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ ବୋଲି ଅଭିଯୋଗ କରିକି ସେମାନେ ଭୋଟ ବର୍ଜନ କରିବାର ଚେତାବନୀ ଦେବା ସହ ବିଭିନ୍ନ ଦଳର ଲାଗିଥିବା ପତକା ବ୍ୟାନରକୁ ସେମାନେ ଚିରିକି ରାସ୍ତାରେ ଫୋପାଡ଼ିଛନ୍ତି। ବର୍ତ୍ତମାନ ସେ ଦୃଶ୍ୟ ମୁଁ ଦେଖେଇବି ଯେ କିପରି ଭାବରେ ସେ ପତକା ସବୁକୁ ସେମାନେ ବର୍ତ୍ତମାନ ଚିରିକି ରାସ୍ତାରେ ଫୋପାଡ଼ିଛନ୍ତି ସବୁ ବିଭିନ୍ନ ଦଳର, ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ସେ ରାସ୍ତାଘାଟ କଥା କୁହନ୍ତୁ, ବିଭିନ୍ନ ତାଙ୍କର ସେ ଅଞ୍ଚଳରେ ଲାଗିଥିବା ଯେତିକି ପତକା ବ୍ୟାନର ରହିଛି ସେ ସବୁକୁ ସେମାନେ ଚିରିକି ରାସ୍ତାରେ ଫୋପାଡ଼ି ଦେଇଛନ୍ତି, ଏବଂ ସେମାନଙ୍କର ସେ ଗୋଟିଏ ଅଭିଯୋଗ ଯେପର୍ଯ୍ୟନ୍ତ ସେମାନଙ୍କ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ ହୋଇଛି ସେମାନେ ଭୋଟ ଦେବେ ନାହିଁ, ଏବଂ ସେମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ଯିଏ କରିବ, ଯିଏ ତାଙ୍କର ସୁଖ ଦୁଃଖରେ ତାଙ୍କ ସମସ୍ୟାରେ ଛିଡ଼ା ହେବ ସେମାନେ ତାକୁ ହିଁ ଭୋଟ ଦେବେ। ଏବଂ ଯେହେତୁ ତାଙ୍କ ଅଞ୍ଚଳର ସଠିକ୍ ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ ସେଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି, ଏବଂ ସେମାନେ ବିଭିନ୍ନ ସମସ୍ୟା ମଧ୍ୟ ଆମକୁ ଦେଖାଇଛନ୍ତି। ମୁଁ ତାପରେ କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ସେ ତାଙ୍କର ଏଠି ପିଇବା ପାଣି କଥା କୁହନ୍ତୁ, ଯେହେତୁ ଗ୍ରୀଷ୍ମ ବା ଗରମ ଦିନ ମଧ୍ୟ ଆସିଲା ବା ଗ୍ରୀଷ୍ମ ଋତୁ ଆସିଲାଣି, ସେଇପାଇଁ ବର୍ତ୍ତମାନ ପାନୀୟ ଜଳର ସମସ୍ୟା ତାହା ମଧ୍ୟ ତାଙ୍କ ଅଞ୍ଚଳରେ ଦେଖାଦେଇଛି। ଏଠି ଯେହେତୁ ଟ୍ୟାପ୍ ମଧ୍ୟ ଲାଗିଛି, ସେ ଟ୍ୟାପ୍ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଟ୍ୟାପ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଆସିପାରୁନି, ତାହା ଅଚଳ ଅବସ୍ଥାରେ ମଧ୍ୟ ପଡ଼ିଛି, ଏବଂ ତା ସହିତ କିଛି ଆଉ ଟ୍ୟାପ୍ ମଧ୍ୟ ଲାଗିଛି ଯେଉଁ ଟ୍ୟାପ୍ରେ ବର୍ତ୍ତମାନ ପାଣି ସଠିକ୍ ଭାବରେ ଆସିପାରୁନାହିଁ, ଏବଂ ଏହା ବେଳେବେଳେ ବନ୍ଦ ରହିଥାଏ, କେବେ ଭାଙ୍ଗିରୁଜି ମଧ୍ୟ ପଡ଼ିଛି, ଏଠି ମଧ୍ୟ ପାଣି ଆସିପାରୁନାହିଁ, ଏ ସବୁର ଅଭିଯୋଗ ମଧ୍ୟ ଲୋକମାନେ କରୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ସଠିକ୍ ଭାବରେ ଜଳିପାରୁନାହିଁ, ଏ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ବାହାରିଛନ୍ତି। ଆମେ ସିଧାସଳଖ ଯିବା ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯୁବକ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ସେମାନଙ୍କର ଅଭିଯୋଗ କ'ଣ ରହିଛି, କେଉଁ ପ୍ରସଙ୍ଗକୁ ନେଇକି ସେମାନେ ବର୍ତ୍ତମାନ ଏହି ଭୋଟ ବର୍ଜନ କରିବାର ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ ଯିବା ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇନା, କ'ଣ ପାଇଁ ଆପଣମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ନେଉଛନ୍ତି? ଆଜ୍ଞା, ଆମେ କହୁଛେ 28 ନମ୍ବର ୱାର୍ଡ଼ର ହଜାରୀ ଗଳିରେ କୌଣସି ଭଲ କାର୍ଯ୍ୟ କି ଏଇ ଯେଉଁ 5 ବର୍ଷ ହେଉ କି 10 ବର୍ଷରେ କୌଣସି ଡେଭଲପମେଣ୍ଟ କରାଯାଉନାହିଁ, ପ୍ରଥମ କଥା। ଜାଇକା ଯେଉଁ ହେଲାଣି ଆଜିକି ଲୋକ କହୁଛନ୍ତି, ଯେଉଁ ଜେନେରେସନ୍ ବି ଗଭର୍ଣ୍ଣମେଣ୍ଟ ଆସୁଛି, ଆଜ୍ଞା ଆମେ ସିଏ ଲୋକଙ୍କୁ ସମର୍ଥନ କରୁଛୁ, ମୁଁ ଜାଇକାଟାକୁ ମୁଁ ଆସିଲେ ଜାଇକା କାମ କରିବି, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛି କେହି ଜାଇକା କାମ କରୁନି। ଆମ ସାହିରେ ଦେଖନ୍ତୁ ସବୁବେଳେ ବର୍ଷା, ଡ୍ରେନ୍ର କୌଣସି ପାଣି ହେଉ, ମେନ୍ ବର୍ଷା ହେଲେ ଏତେ ଅଣ୍ଟାଏ ପାଣି ହେଉଛି, କୌଣସି ପାଣିର ସମାଧାନ ନାହିଁ, ରୋଡ଼ର ସମାଧାନ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ରାତି 12ଟା ହେଲେ ଅନ୍ଧାର ହେଉଛି, 9ଟା ବାଜିଲେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯାଉଛି। କୌଣସି 28 ନମ୍ବର ୱାର୍ଡ଼ରେ ଆମର ହଜାରୀ ଗଳିର ବାସିନ୍ଦାମାନେ ଆମେ ଚାହୁଁଛୁ ଏଇ ବର୍ଷ ଆମେ ଭୋଟ ଟିକେ ବର୍ଜନ କରିବାକୁ ଚାହୁଁଛୁ, ଆଉ ସମସ୍ତମାନେ ସମର୍ଥନ କରୁଛନ୍ତି, ଆମେ କୌଣସି ସମର୍ଥନ କରିବୁନି। ଆମର ଯେଉଁମାନେ ଡେଭଲପମେଣ୍ଟ ଯିଏ କରିବ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ଏଇଟା 5 ବର୍ଷ ପ୍ରତିଶ୍ରୁତି ସରିଲେ ପ୍ରତିଶ୍ରୁତି କେବଳ ତାଙ୍କର ମୁହଁରେ, କାଗଜ କଲମରେ ନୁହଁ, ମୁହଁରେ କହିଦେଉଛନ୍ତି। 5 ବର୍ଷରେ ଯେଉଁଦିନ ସିଏ ୱିନ୍ କରିଯାଉଛନ୍ତି ତାପରେ ସିଏ ତାଙ୍କ ଘରେ ରହୁଛନ୍ତି, ଲୋକ ଘରରେ ସିଏ ଯେଉଁ ଲୋକ ବି ତା ପାଖକୁ ଗୋଟେ ଯାଉଛନ୍ତି କାର୍ଯ୍ୟ ପାଇଁକି, ତାକୁ କହୁଛନ୍ତି ମୁଁ ଗାଧୋଉଛି, ମୁଁ ଆଜ୍ଞା ନାହିଁ ବାହାରେ ଅଛି, ମୁଁ ଏଇନା ମିଟିଂରେ ଅଛି, ମୁଁ ଯିବା, ଏଇ ସମର୍ଥନ କରୁଛନ୍ତି। ଆମେ ସମସ୍ତ ଆଜି ପର୍ଯ୍ୟନ୍ତ ଦେଖିଲେ ସମସ୍ତଙ୍କ ଯାହା ଗୋଟେ ଗରିବ ଲୋକ ହଉ କୌଣସି କାର୍ଯ୍ୟ ନାହିଁ, ଏଠି ଦେଖୁଛନ୍ତି ଆମର ସମସ୍ତଙ୍କ ଘରରେ ଏତିକି ଏତିକି ପାଣି ହେଉଛି, କୌଣସି ଭଲ କାର୍ଯ୍ୟ ଏଠି ହେବାର ନାହିଁ। ଆମେ ସମସ୍ତେ ଚାହୁଁଛୁ ଏଇ ଏଇ 5 ବର୍ଷରେ ଆମର ହାତରେ ଅଛି, ଆମେ ଭୋଟ ଟିକି ବର୍ଜନ କରିବୁ। ଯେ ଆମେ ଉନ୍ନତିମୂଳକ କାର୍ଯ୍ୟ କରିବୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କେମିତି ପାଳନ ହେଉଛି? କିଛି ପାଳନ ନାହିଁ, କିଛି ପାଳନ ନାହିଁ। ଆପଣ ଦେଖନ୍ତୁ ଯେତକ ଡ୍ରେନ୍ରେ ସ୍ଲାବ ପଡ଼ିଛି, କେଉଁ ଯୁଗର ଏବେକାର ନୁହଁ, କେଉଁଠି ଛୁଆ ଖେଳୁଛି ଗଳି ପାଇଲା, କେଉଁଠି ଗାଈ ଗୋରୁ ଗଳି ପାଇଲାଣି, କେଉଁଠି ଗାଡ଼ି ମୋଟର ରଖିବା ବି ଜାଗା ନାହିଁ, ଗୋଟେ ଘର ଦୁଆର ମୋର ଗୋଟେ ସ୍ଲାବ ବି ପଡ଼ିପାରୁନି, ଆଉ ବାକି କାମ କ'ଣ ହେବ ଆପଣ ଦେଖୁଛନ୍ତି, ଆପଣ ନିଜେ ଦେଖନ୍ତୁ। ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି କ'ଣ ପାଇଁ ନେଲେ? ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଦେଖିଦେବା, ଆଉ ୟାକୁ ତାକୁ ଦେଇ କିଛି ଲାଭ ନାହିଁ, କାରଣ ଆମ କାମ କେହି କରୁନାହାନ୍ତି, ଯିଏ ବି କରୁଛନ୍ତି ଆମେ କରିବା, କିନ୍ତୁ କେହି କରୁନାହାନ୍ତି। ଭଲ କ୍ୟାଣ୍ଡିଡେଟ୍ ଯିଏ ଆସୁଛନ୍ତି 5 ବର୍ଷ କହୁଛନ୍ତି କରିବୁ କରିବୁ କରିବୁ, ଜିତିଗଲା ପରେ ତାଙ୍କ ଘରେ ସିଏ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ, କ'ଣ ସବୁ ସମସ୍ୟା ଆପଣଙ୍କ ସାମ୍ନାରେ ରହିଛି ଯାହାକୁ ଆପଣମାନେ ଏଭଳି ଭାବରେ ନିଷ୍ପତ୍ତି ନେଲେ ଯେ ଆମେ ଭୋଟ ବର୍ଜନ କରିବୁ? ଆମେ ମୁଖ୍ୟତଃ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରି କହୁଛୁ କି ଆମେ ଭୋଟ ବର୍ଜନ କରିବା ଏଥିପାଇଁ ଚାହୁଁଛୁ କି ଆମେ ଯେତିକି 28 ନମ୍ବର ୱାର୍ଡ଼ରେ ଯେତିକି ବାସିନ୍ଦା ଅଛନ୍ତି ସବୁ ପ୍ରକାର ସମ୍ମୁଖୀନ ସମସ୍ୟାର ସମ୍ମୁଖୀନ ହେଉଛୁ, କି ଆମର ଇଲେକ୍ଟ୍ରି ବି ଆମର ଟାଟା ନେଇଗଲା ପରେ ବି ସେ କିଛି ଡେଭଲପମେଣ୍ଟ ନାହିଁ, ସେମିତି ତାର ପରେ ଆମର ଝୁଲିକି ରହୁଛି, କି କେତେବେଳେ କରେଣ୍ଟ ସର୍ଟ ସର୍କିଟ୍ ବି ହୋଇପାରେ ସମ୍ଭାବନା ତାର ବି ରହୁଛି, ଅଗ୍ନିକାଣ୍ଡ ବି ହୋଇପାରେ ତା ଦେହରେ। ଆମର ରୋଡ଼ରେ ଗୋଟେ ଦେଖନ୍ତୁ 10 ବର୍ଷ ହେଲାଣି ଆମର ଗୋଟେ କଳଟେ ଠିକ୍ କରିପାରୁନାହାନ୍ତି, ଆଉ 10 ଟଙ୍କାର ଗୋଟେ କଳ ସେଇଟା ବି ଆମର ସାହି ବାସିନ୍ଦା ମିଶିକି ସ୍ଲାବ ଫ୍ଲାବ ପକାଉଛନ୍ତି, ଯିଏ ଯାହାର ଘର ସାମ୍ନାରେ ପକାଉଛନ୍ତି ସେଇଟା ବି କରୁନି, ସମସ୍ତେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତା'ର କାର୍ଯ୍ୟର କୌଣସି କାହାର ବି ମାନେ ଗୋଟେ ଟଙ୍କାଟାର କାମ ବି କେହି କରୁନାହାନ୍ତି, ଯେଉଁଟା ପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଆମେ ଟୋଟାଲି ଭୋଟ ବର୍ଜନ କରିବୁ। କଟକ ସହର ଉନ୍ନତି କରିବା ପାଇଁ ସମସ୍ତେ କହୁଛନ୍ତି ଆମେ କଟକ ସହର ଉନ୍ନତି କରିବୁ, ଲୋକମାନଙ୍କୁ କୌଣସି ସମସ୍ୟାରେ ମଧ୍ୟ ଛାଡ଼ିବୁ ନାହିଁ, ଆପଣମାନେ କାହିଁକି ଏଭଳି ଭାବରେ ନିଷ୍ପତ୍ତି ବର୍ତ୍ତମାନ ଦେଲେ, ଯେହେତୁ ପ୍ରତିଶ୍ରୁତି ମିଳୁଛି ତ ଆପଣମାନେ ଆଜି ଏଭଳି ନିଷ୍ପତ୍ତି କାହିଁକି? ଟୋଟାଲି ଆଜ୍ଞା କିଛି ବି କରୁନାହାନ୍ତି, ସବୁବେଳେ ପ୍ରତିଶ୍ରୁତି ଦିଆହେଉଛି ସବୁ ଜିନିଷ କରିବା ପାଇଁ, କିନ୍ତୁ କେହି ବି ହେଲେ ଗୋଟେ ଜିନିଷ ମାନେ କରିବା ପାଇଁ
କେହି ଦେଉନୁ ବି ନାହାନ୍ତି। ଯିଏ ବି ଆମକୁ କୁହାଉଛି କି କରିବା ପାଇଁ କି ଆମକୁ କହୁଛନ୍ତି କରିବେ ବୋଲି, କିନ୍ତୁ କେହି ବି ହେଲେ ଗୋଟେ ପ୍ରତିଷ୍ଠ ପାଳନ କରାଯାଉ ନାହିଁ। ଯେହେତୁ ସମସ୍ତେ ଆସୁଛନ୍ତି ବର୍ତ୍ତମାନ ଭୋଟ ବା ଭୋଟ ସେମାନଙ୍କୁ କିଭଳି ଭାବରେ ମିଳିବ ସେମାନେ ପ୍ରଚାର କରିବା ପାଇଁ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଆସୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ, ପ୍ରତିଶ୍ରୁତି ମଧ୍ୟ ଆପଣମାନଙ୍କୁ ଦେଉଛନ୍ତି। ଆଜି ଆପଣମାନେ ଯିଏ ରାଜରାସ୍ତା ଖୋଲିଥିବା ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଆପଣ ଓହ୍ଲାଇଛନ୍ତି, କ'ଣ ସବୁ ପ୍ରସଙ୍ଗ ସବୁ ନେଇକି ଆପଣ ଶୁଣୁ? ଆଜ୍ଞା, ପ୍ରସଙ୍ଗ ତ ଅନେକ ପ୍ରସଙ୍ଗ ତ ପ୍ରତିବର୍ଷ ଆସୁଛି, 5 ବର୍ଷରେ 5000 ପ୍ରସଙ୍ଗ, କିନ୍ତୁ 5 ବର୍ଷରେ 5 ଥର ବି ଆସିଗଲୁ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ ଢିଲା ଅଛି, ପୋଲିସ ମାନେ ନର୍ମାଲ ଟାଇମ୍ରେ ଆସୁଛନ୍ତି, ଯଦି କେଉଁଠି କେଉଁଠି ଛୋଟ ପିଲାଟା କିଏ ଢେଲା ମାରିଦେଲା କିଏ ଗୁଡ଼ି ଉଡ଼େଇଦେଲା ତାକୁ ଆସୁଛନ୍ତି, କିନ୍ତୁ ଉଚିତ ସମସ୍ୟାକୁ ନେଇକି ଯେତେବେଳେ କିଏ ପୋଲିସ ଥାନାକୁ ଯାଉଛି କେହି ଦ୍ୱାରସ୍ଥ ହେଲେ କୌଣସି ଥାନା ଅଧିକାରୀ ଏଠାକୁ ଆସୁନାହାନ୍ତି। ବାକି ରହିଲା ସମସ୍ୟା ଏଠି ଅନେକ, ଏଠି ଗୋଟେ କଳରେ ଟ୍ୟାପ୍ ବି ଲଗାଇ ପାରୁନାହାନ୍ତି, ପାଣି ସର୍ବଦା ବୋହି ଚାଲିଛି, କିନ୍ତୁ କେହି 10 ବର୍ଷ ହେଲାଣି କେହି ଟ୍ୟାପ୍ ଗୋଟେ ଲଗାଉନାହାନ୍ତି। ଯାହାକୁ ପଚାରିଲେ କହୁଛନ୍ତି ଆମର ଅମୃତ ଯୋଜନା ଆସିଛି, ଆପଣଙ୍କର ପାଣି ଏଥର ମିଟରରେ ନେବେ, ଆପଣ ଟ୍ୟାପ୍ ଲଗାନ୍ତୁନି, ସେ ସେମିତି ଥାଉ, ଏଇଟା ବନ୍ଦ ହେଇଯିବ। ତ ଡ୍ରେନେଜ୍ କାମ ପାଇଁ ବି ସେମିତି ଜାଇକା ଟାଇପ୍ରେ ଯେତେବେଳେ ଆସିଲା ସେମାନେ ସେମିତି କାମ ପନ୍ଧା ପାନ୍ଥରିଆ ପକାଇକି ରଖିଲେ, ନାଇଁ ଏଇଟା ଆମ ପ୍ରୋଜେକ୍ଟ ନୁହଁ, ଜାଇକା ନେଇଛେ ଜାଇକା କରିବ। ସର୍ବଦା ଏଠି ମୌଳିକ ସମସ୍ୟା ରଖେ, ତ କୌଣସି ଦଳ ବି କାହାର ସମସ୍ୟା ନୁହଁ, ତ ଆମେମାନେ ନିଶ୍ଚିତ ଭାବେ ଭୋଟ୍କୁ ବର୍ଜନ କରିବା ଦ୍ୱାରା ହିଁ ତାଙ୍କମାନଙ୍କୁ ଉଚିତ ଜବାବ ଦେଇପାରିବା। କଥା କରୁଛନ୍ତି ସୁନେରୀ ସ୍ୱପ୍ନ ମଧ୍ୟ ସମସ୍ତଙ୍କୁ ଆସିକି ଦେଖୁଛନ୍ତି ଆପଣମାନଙ୍କୁ, ସେ ସୁନେରୀ ସ୍ୱପ୍ନର ରୂପାୟନ କିଏ କରୁଛନ୍ତି କରୁନାହାନ୍ତି? କୌଣସି ପ୍ରକାର ରୂପାନ୍ତରଣ ହେଉନି, ଆମର ସାଇ ଏବେ ବି ଯେମିତି ଦେଖୁଛନ୍ତି ଦୀର୍ଘ 20 ବର୍ଷ ତଳେ ବି ସେମିତି ଥିଲା, ବର୍ତ୍ତମାନ ଯେମିତି ବି ଅଛି, ଇଲେକ୍ଟ୍ରିକ୍ ଗୁଟି ଯେମିତି ଲାଇନ୍ ଫାଇନ୍ ଯାଇଛି ଏବେ ବି ସେମିତି ଅଛି, 10 ବର୍ଷ ହେଲାଣି ଗୋଟେ ପାଣି କଳ ସାମାନ୍ୟ ଠିକ୍ କରିପାରୁନି, ରାସ୍ତା କାମ ଖାଲି କାଗଜ କଲମରେ ସବୁ ରହିଯାଉଛି, ଘର ସାମ୍ନାରେ ସ୍ଲାବ ବି ଆମେ ନିଜେ ପକାଉଛୁ, ନିଜ ସମସ୍ତେ ସବୁ ଲୋକ ନିଜ ଘରର ସ୍ଲାବ ନିଜେ ପକାଉଛନ୍ତି, ସରକାର ଗୋଟେ ବି ପକାଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ସରକାର ଆମେ ଖାଲି କାଗଜ ପତ୍ର ରହିଛନ୍ତି, ଆମର ହେଇଯାଉଛି, ଟ୍ୱିନ୍ ସିଟି ହବ, ଡେଭଲପ୍ କରିବ, କିନ୍ତୁ 20 ବର୍ଷ 25 ବର୍ଷ ତଳକୁ ବି ପଳାନ୍ତୁ, ଆମର ଏଇ ହଜାର ଗଳି ଏବେ ବି ଯେମିତି ଅଛି, 25 ବର୍ଷ ତଳେ ବି ସେମିତି ଥିଲା, ସେମିତି ରୋଡ୍, ସେମିତି ଠାକୁର ରୋଡ୍, ଆମର ସେତିକି, ନୋ ଡେଭଲପମେଣ୍ଟ। ବାସ୍ ଅଭିଯୋଗ କରୁଥିଲେ ବର୍ଷା ଯେତେବେଳେ ହେଉଛି ସେସବୁ ସମୟରେ ଆପଣଙ୍କ ଏ ଅଞ୍ଚଳର ସ୍ଥିତି କେମିତି? ମଶା ଆଜ୍ଞା, ପ୍ରଥମ ଏଠି ମଶା, ଆପଣ ଯଦି ସନ୍ଧ୍ୟା ହେବେ ଆପଣଙ୍କୁ ଲୋକ ଟେକି ନେଇଯିବେ, ମଶା ମଶାର ନାହିଁ, ଜାଇକାର ନାହିଁ, ପାଣି ବର୍ଷା ହେଲେ ଯଦି ରେନି ଗୋଟେ ମାନେ 5 ମିନିଟ୍ ବର୍ଷା ହେଲେ ଏଠି ଆଜ୍ଞା ପାଣି ଡ୍ରେନେଜ୍ର ସୁବିଧା ନାହିଁ, ପାଣି କେଉଁ ବାଟରେ ଡ୍ରେନେଜ୍ ନାହିଁ, ଆପଣ ଏଇଠୁ ଯିବେ ଯେଉଁକୁ ମେନ୍ ଡ୍ରେନେଜ୍କୁ ଯେଉଁ ସଂଯୋଗ ହୋଇଛି ସେଠି ପାଣି ଯିବାକୁ ବ୍ଲକ୍, ସେଠି ପଙ୍କ ଉଠା ହେଇପାରୁନି, ଯିଏ ଡ୍ରେନ୍ କଣ୍ଟ୍ରାକ୍ଟ ଦେଲା ସେ ଖାଲି କାଗଜପତ୍ର ତା'ର ଫିଲ୍ କଣ୍ଟ୍ରାକ୍ଟ ବାଟରେ ହେଲା, ଯେ ଏକ୍ଜୁଡେଣ୍ଟ ହଉ କି ଜେଇ ହଉ, ତାଙ୍କ ନାଳ ନାଁକୁ କାର୍ଯ୍ୟ ହେଉଛି, କିନ୍ତୁ କେଉଁଦିନ କେଉଁ ଜେଇ ଆସିକି ଠିଆ ହେଇକି ତା'ର କାର୍ଯ୍ୟ କରୁନାହାନ୍ତି, କେଉଁ ଜିନିଷର ମାନେ ତା'ର ନ୍ୟାଚୁରାଲି ଯେମିତି ପାଣିଟା ଫ୍ଲୋର ହବ କେମିତି, ତା'ର ସ୍ଲୋତ ନାହିଁ, ଆପଣ ଯେଉଁଠି ଦେଖିବେ ଅବିଆ ଏଠି ଆଣ୍ଠୁଏ ପାଣି, ସବୁ ନାଳକୁ ଦେଖିବେ ସବୁଥିରେ କାଗଜଠୁ ନେଇକି ମଳମା ଡ୍ରେନ୍, ଦୁଇ ଥର କିନ୍ତୁ ସୁଇପର ଆସୁଛନ୍ତି, କିନ୍ତୁ ଦେଖିବେ ଆପଣ ଦେଖନ୍ତୁ ଅବିକାର ସିଚୁଏସନ୍ଟା ଆପଣ ନିଜେ ଆଖିରେ ଦୃଷ୍ଟିରେ ଦେଖୁଛନ୍ତି କ'ଣ ହେଇଛି, ସେଥିପାଇଁ ଆମେ ଚାହୁଁଛୁ ଆମେ ଆମେ ଆମର ତ କଥାରେ ତ କହିପାରୁନୁ, ଆମର ଇଲେକ୍ସନ୍ରେ ଆମେ ଏଇ ଯେଉଁ ଭୋଟ୍ରେ ଜବ୍ରେ ଜବାବଟି ହେଲା ବୁଥ୍ରେ ଆମେ ହାତରେ ଭୋଟ୍ଟି ଦେଇକି ବର୍ଜନ କରିବୁ, ନୋଟା ଚିହ୍ନକୁ ଆମେ ସମସ୍ତେ ସମର୍ଥନ କରୁଛୁ, ନୋଟାକୁ ଭୋଟ୍ ଦେବୁ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଏଇ ଯେଉଁ ଥିଲେ ମୋ ସହିତ 28 ନମ୍ବର ୱାର୍ଡ଼ର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଭୋଟର୍ମାନେ ଥିଲେ, ସେମାନେ ତାଙ୍କର ସମସ୍ୟାର ଲମ୍ବା ଲିଷ୍ଟ ମଧ୍ୟ ଆମକୁ ସେମାନେ ଶୁଣାଉଥିଲେ ଏବଂ ସେମାନେ ଲୋକଲୋଚନକୁ ମଧ୍ୟ ଆଣୁଥିଲେ। ମୁଁ ଦୃଶ୍ୟପଟ ଦେଖେଇବି, ଦେଖନ୍ତୁ କିପରି ଭାବରେ ଏ ଅଞ୍ଚଳର ଅବସ୍ଥା ହେଇଛି, ସମସ୍ତେ ଆଜିକି ଆସିକି ଏଠି ଏକାଠି ହେଉଛନ୍ତି, ସବୁ ବିଭିନ୍ନ ଦଳର ସେମାନେ ଯେଉଁ ସବୁ ପତକା ଲାଗିଛି ସେ ପତକାକୁ ସେମାନେ ଚିରିକି ରାସ୍ତାରେ ମଧ୍ୟ ପକାଇଛନ୍ତି ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ସେମାନେ ବୁଲି ବୁଲିକି ଦେଖାଉଛନ୍ତି, ତାଙ୍କର ସଠିକ୍ ଭାବରେ ନଳନର୍ଦ୍ଦମା ସଫା ହୋଇପାରୁନାହିଁ, ତାଙ୍କର ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାହାର ସମାଧାନ ମଧ୍ୟ ହୋଇପାରୁନି, ଏବଂ ତା ସହିତ ଯେଉଁ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ କଥା କୁହନ୍ତୁ, ସେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ସଠିକ୍ ସମୟରେ ଏଠି ଯାଉନାହିଁ, ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏ ବିଭିନ୍ନ ସମସ୍ୟାକୁ ନେଇକି ବର୍ତ୍ତମାନ ସେମାନେ ଏଠି ଭୋଟ୍ ଭଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ସିଧାସଳଖ କଟକ ମହାନଗର ନିଗମର 28 ନମ୍ବର ୱାର୍ଡ଼ର ଯେଉଁମାନେ ରହିଛନ୍ତି ଭୋଟର୍ମାନେ, ଏବଂ ନିହତ ଭାବରେ ଏଇଟା କୋଟା କୋଟି ବର୍ତ୍ତମାନ ସବୁ ରାଜନୈତିକ ଦଳମାନଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ଯେ ଏଭଳି ଭାବରେ ଯେଉଁ ସମସ୍ୟାର ସମ୍ମୁଖୀନ ଯେତେବେଳେ ହେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ତାଙ୍କର ସମସ୍ୟାରେ ସମୟରେ ବା ତାଙ୍କର ଯେତେବେଳେ ସମସ୍ୟାରେ ସେମାନେ ପଡ଼ୁଛନ୍ତି, ତାଙ୍କ ସହିତ କିଏ ଆସିକି ଛିଡ଼ା ହେଉଛି ତାଙ୍କର ସଠିକ୍ ସମୟରେ, ଏବଂ ଯିଏ ସେମାନଙ୍କ ସମସ୍ୟାର ସଠିକ୍ ଭାବରେ ସମାଧାନ କରିପାରିବ ସେମାନେ ତାକୁ ମଧ୍ୟ ଭୋଟ୍ ଦେବେ ବୋଲି ଯାହାକି ଚିନ୍ତା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଚିତ୍ର ପାଇଁ ଏବଂ ଆଲୋଚନା ପାଇଁ। ଇମ୍ରାନ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ, ଏବଂ ହଜାରୀ ବର୍ତ୍ତମାନ ଯେଉଁ କଲୋନୀ ରହିଛି ସେଠି କଟକରେ ଲୋକମାନେ ଭୋଟ୍ ବର୍ଜନ କରୁଛନ୍ତି, କାରଣ ସେମାନଙ୍କର ସମସ୍ୟା ଅନେକ ରହିଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ହେଲେ ସମସ୍ୟା ଉପରେ କେହି ଫୋକସ୍ କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଭୋଟ୍ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଦଳୀୟ ପତାକା ଏବଂ ଯାହା ପୋଷ୍ଟର ବ୍ୟାନର ଲାଗିଥିଲା ସେ ସବୁକୁ ଚିରି ତଳେ ପକାଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ପୁଣି ଥରେ ହାଇପରସୋନିକ୍ ମିଜାଇଲ୍ ଆଟାକ୍, ମାରିଓପୋଲ୍ ନିକଟରେ ଥିବା ଏକ ଆର୍ଟ ସ୍କୁଲର ବିଲ୍ଡିଂ ଏଥିରେ କ୍ଷତିଗ୍ରସ୍ତ ହୋଇଛି, କୁହାଯାଉଛି ଏଥିରେ ପ୍ରାୟ 400 ଜଣ ଶରଣ ନେଇଥିଲେ। ମୃତାହତଙ୍କ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳେନି,
ତେବେ ଅନେକ ଲୋକ ଏବେ ବି ପୋତି ହୋଇ ରହିଥିବା କୁହାଯାଉଛି। ସେପଟେ ୟୁକ୍ରେନ୍ର ଦାବି ଅନୁସାରେ ରୁବିଜନ୍ ଓ ସେଓର ଡେନେସ୍କରେ ଆକ୍ରମଣରେ ଦୁଇ ପିଲାଙ୍କ ସହ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧର 25ତମ ଦିନରେ ୟୁକ୍ରେନ୍ର ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍ର ଆଲର୍ଟ ଶୁଣାଯାଉଛି। ନାବାଳିକାକୁ 14 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେଇ ଦୀର୍ଘ 14 ଦିନ ଧରି 5 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାସହ ଥାନାରେ ଅଭିଯୋଗ କଲେ ହତ୍ୟା କରିବାକୁ ମଧ୍ୟ ଧମକ ଦିଆଯାଇଥିଲା। ବାହାନଗା ଅଞ୍ଚଳର ରାଜେଶ ମଲ୍ଲିକ ନାମକ ଜଣେ ଯୁବକ ଜଣେ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିଭିନ୍ନ ସ୍ଥାନର ବାରିପଦା, କୋଲକାତା, ବାଲେଶ୍ୱର ବଳପୂର୍ବକ 4 ଜଣ ସହଯୋଗୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ହେଲେ ଗୋପାଳପୁର ଫାଣ୍ଡି ଅଧିକାରୀ ଏତଲା ଗ୍ରହଣ କରୁନଥିବା ବେଳେ ଦୀର୍ଘ 18 ଦିନ ପରେ ମାମଲା ରୁଜୁ ହୋଇଛି। ପରେ ପୋଲିସ ପୀଡ଼ିତାଙ୍କ ପରିବାରକୁ ମାମଲାରେ ବୁଝାମଣା କରିବାକୁ ଧମକ ଦେଉଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଆଜି ପୀଡ଼ିତାଙ୍କ ପରିବାର ବାଲେଶ୍ୱର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଯୋଡ଼ାରେ ସଂଘବଦ୍ଧ ଆକ୍ରମଣ, ପୁଅ ମୃତ, ବାପା ଗୁରୁତର। କାଲି ରାତିରେ ଯୋଡ଼ା 6 ନମ୍ବର ୱାର୍ଡ ବାଜୁ ହଟିଂ ତାରିଣୀ ସାହିରେ ଏଭଳି ଘଟଣା ଘଟିଛି। ମୃତକ ହେଉଛନ୍ତି ନେପାଳ ତନ୍ତୀ। ନେପାଳ ନାଁରେ ଅନେକ ଅପରାଧିକ ମାମଲା ରହିଛି। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ବିଲ୍ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ମଧ୍ୟ ସେଠାରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଛନ୍ତି। ମୃତକର ବାପା ଆହତ ନଗେନ୍ଦ୍ର ତନ୍ତୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନେପାଳ କେଟେ ଝଗଡ଼ା କରଲା ଆଗରେ, ତାଙ୍କର ଝଗଡ଼ା ଝୁଗୁଡ଼ି ହେଇଥିଲେ ନାହିଁ, ତାପରେ ସେ କୋଲ ପଲାକା ସବୁ ଆସେନି ଏଠି ଘଟକିକିରି, ବାଡ଼ି ଝାଡ଼ି ସବୁ ଭାଙ୍ଗିଦେନି, ମାମୁଁକୁ ବି ମାର ନାହିଁ, ଉଠେଇ କରି ନେଇକୁନି ନାହିଁ, ବହୁତ ଜଣିଥିନି ହୋଲିରେ ଖେଳୁଥିନି କି କେମିତି ଝଗଡ଼ା ହେଲା କେମିତି ଜାଣି, ସେତେବେଳେ ଆସେ ନାହିଁ, ଏପଟେ ଦେଖିଥିଲି ବହୁତ ଜଣିଥିନି, ସବୁ ପବ୍ଲିକ ତ ଉଠିକରି ଆସିଥିନି, କୋଲ ପଲା ପିଲା ଆସିନି ଏଠି, ମୁଇଁ ସହିତ ପଡ଼ିଥିଲି ସେ ବାହାରେ, ମୁଁ ଜବରଦସ୍ତି ଧରିକରି ନେଇକିନି କ୍ଲବରେ 12 ବାଜି ତକ ରାତି ତକ ବସେଇଥିନି। ପରେ ଗୋଟେ ପିଲା ଲାଷ୍ଟରେ ଯାହା ତୁଇ ଘରକୁ ଯିବୁ ବୋଲିକରି ମୋତେ ଆଣି ଛାଡ଼ିଦେଲା। ହଁ, ମୋତେ ବହୁତ ମାର ନାହିଁ ସେଠି, ସେଇ କ୍ଲବଲା ପିଲା ଗଲି, ତୋର ପୁଅକେ ଡାକ, ତୋର ପୁଅକେ ଡାକ ବୋଲିକରି, କିଏ ଜାଣିବି ତାଙ୍କର କି ଝଗଡ଼ା ହେଇଥିନି। ତୁରାଣୀ ମାଗା ତୁରାଣୀ ଦେଲି, କହିଲା କଥା ବିଛଣା ଗୋଟେ ଦେ, ମୁଁ ଉଠିବି ଆଉ ସକାଳ ହେଇଛି ଆଉ କହିଲା, ଆଉ ଦେଲି ବେଳେ ଶୋଇଲା, ଶୋଇକରି କେତେବେଳେ ମରିଯାଇଛି ମୁଁ ଜାଣିନି କିଛି ନାହିଁ, ଉଠିକି ମୁଁ ଦେଖୁଛି ଯେ ହେଲେ ପାଲା ପାଲ ଭାଇ ବୋଲଛେ, ଆଉ ପାଣି ମାଗୁଥିଲେ ଉଠିକି ଦେଖୁଛି ସେଟା ଚେତା ନାହିଁ କିଛି ନାହିଁ, ବେଳେ ଦୌଡ଼ି ଦୌଡ଼ି ଲୁଗା କେ ସମୟ ତୋତେ ଡାକିଲି, ଡାକିଲି ଡାକିକରି କହିଲି କି ଆସ ଦେଖ ମରିଯାଇଛି ସିଏ, ଆଉ ଦେଖୁଛି ମୁଁ ଡାକ କେତେ କେଚା ହେଇଯାଇଛି। ତା ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଓସ୍ତପୁରା ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଭାଗୀରଥୀ ନାୟକଙ୍କୁ କିଛି ଯୁବକ ଆକ୍ରମଣ କରିଥିଲେ। ଆକ୍ରମଣରେ ଭାଗୀରଥୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୂର୍ବରୁ ଏକ ଛେଳି ଚୋରି ଘଟଣାକୁ ନେଇ ଆକ୍ରମଣ କରିଥିବା କହିଛନ୍ତି ଭାଗୀରଥୀ। ଗାଧୋଇବାକୁ ଯାଇ ବ୍ୟକ୍ତି ନିଖୋଜ। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ଗାଁର ଧନେଶ୍ୱର ନାୟକ ଗତକାଲି ହୋଲି ଖେଳିସାରି ପୋଖରୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ। ସନ୍ଧ୍ୟାରେ ପରିବାର ଲୋକେ ବହୁ ଖୋଜାଖୋଜି କରି ଧନେଶ୍ୱରଙ୍କୁ ପାଇନଥିଲେ। ଆଜି ସକାଳେ ପୋଖରୀରେ ମୃତଦେହ ଭାସୁଥିବାର ଖବର ପାଇ ପରିବାର ଲୋକେ ଅଗ୍ନିଶମ ବାହିନୀ ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ଶବକୁ ଉଦ୍ଧାର କରିଛି। କାରଣ କାଲି ହୋଲିରେ କ'ଣ ୱିନ୍ ଖେଳ ଖେଳାଇ କ'ଣ ହୋଇଛି ମୁଁ ତ ଜାଣିନି, ମୁଁ ବାହାରେ ଥିଲି, ବାହାରୁ ଆସିକି କାଲି ତ ହୋଲିରେ ଆସିଲି ମୁଁ ଦେଖିନି, କିନ୍ତୁ ସକାଳେ ଆସିଲା ବେଳକୁ ଦେଖିଲା ବେଳକୁ ପୋଖରୀରେ ଲାଷ୍ଟ ଇଏ ପାଣିରେ କ'ଣ ଜଣେ ବୁଡ଼ିଛି, ମୁଁ ଆସିଲି ଦେଖିଲି କିନ୍ତୁ ଦେଖିକି ଜାଣିପାରିଲିନି ସେ ଇଏବାଲାକୁ ଡାକିଲି, ଫାୟାରବାଲାକୁ ଆଉ ଇଏବାଲାକୁ ଡାକିକି ଲାଷ୍ଟ ଉଠେଇକି ନେଇକି ଯିବୁ ମେଡ଼ିକାଲ, କ'ଣ ଟ୍ରିଟମେଣ୍ଟ ଇଏ କରିବେ, ପୋଷ୍ଟମର୍ଟମ କରିବେ, ଇଏ କରିବେ, ଦେଖି ତା କରିବେ ଆଉ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।